କିଛି ହବନି ଏ ତାକୁ ଟେକିକି ନେଇ ମଝିରେ ଥୋଇଦେଲ ଏକ୍ସପେରିମେଣ୍ଟ ତମେ ଦି ଜଣଙ୍କର ଟ୍ରାଏ କରୁଛ ସେଠି ନା ଖାଇବା ପାଇଁ ବିକଳ ହେଇକି ପଡ଼ିଛନ୍ତି ସେ ଗୋଟେ ଶୋଇଲାଣି ସେଟା କେମିତି ଲାଗିବ ମୁଁ ପୁରା ଏଇଟାକୁ ଧରିବି ଏମିତି କରି କାମୁଡ଼ି ପୁରା ଆରେ ଯିବା କଣ୍ଟା ଅଛି ରେ ବୁଲାବୁଲି କରିବା ଟିକେ ଟ୍ରିଟ୍ ଫ୍ରିଟ୍ ଦବ ରୋନି ଦବ ଜିଓଟେ ଦବ ଖାଇବା ଲୋକ ତ ଆମେ ଚାଲ ଯିବା ଫଟାଫଟ ଟିକେ କାମ ସାରି ପୁଣି ଆମେ ଘରକୁ ଯିବୁ ଏଇଟା ହଉଛି ରାହୁଲ ଗାଡ଼ି କହୁଛି ମୋ କହୁଛି ମୋ ଗାଡ଼ିଟା ଦେଖା ମୋ ଗାଡ଼ିଟା ଦେଖା ଦେଖ ନମ୍ବର ଦେଖେଇ ଦେଇଛି ରେଡ଼ି ହେ ହଁ ହଁ ଖୁସି ସିଡ଼ିରେ ଯିବ ଏଇ ବାଟେ ଯିବ ଚାଲ ମତେ ଧର ଧରୁନୁ ଏକାଥରେ ଷ୍ଟେପ୍ ରଖିବ ହେଲା ଗାରରେ ରଖିବନି ଗାରରେ ରଖିବନି ହେଲା ମଝିରେ ରଖିବ ଆସ ଆସ ଏକୁଟିଆ ପଠେଇବି ନା ଏକୁଟିଆ ଆସିବ ସେଇଠୁ ଦେଖିବ ମୁଁ ଟାଣୁଛି ଚାଲ ଚାଲ କିଛି ବାନ୍ତି ହବନି କ'ଣ ବାନ୍ତି ହେଇଯାଉଛି ବା ତମର କ'ଣ ସିଏ ହେଉଛି ବା ଆରେ ଯାଉନ ଏତେ ଲୋକ ଅଛନ୍ତି ତମ ପାଖରେ କ'ଣ ପଡ଼ିଯାଉଛ ଭିଡ଼ି ନେଇ ପକେଇବ ଟି କିଛି ହବନି ଏ ତାକୁ ଟେକିକି ନେଇ ମଝିରେ ଥୋଇଦେଲ ଗୋଡ଼ ବାଜିବା ପୂର୍ବରୁ ସେପଟେ ଗୋଟେ ଲଙ୍ଗ୍ ଜମ୍ପ ମାରିଦିଅ ମୁଁ ଡେଇଁବିନି ମୁଁ ଏଇଠି ଠିଆ ହେବି କିଛି ହବନି ଅଯଥାଟା ଆମେ ବର୍ତ୍ତମାନ ଫୁଡ଼ କୋର୍ଟ ଆସିଯାଇଛୁ ମୁଁ ଖାଇବିନି ତମେ ଭେଜ୍ ଖାଇବୁ ଆମେ ନା ଭେଜ୍ ଖାଇବୁ ଆମେ ଭେଜ୍ ଖାଇବା ହଁ ହଁ ଚାଲୁନୁ ଦେଖ ମେନୁ ଦେଖିବା ଚାଲ ହଁ ଚାଲ ମତେ କ'ଣ କହୁଥିଲ ବା ହଉ ତମେ ମାନେ ଚାଲ ମୁଁ ଯାଉଛି ତାଙ୍କର ଭିଡ଼ିଓ ବନେଇବ ବୋଲି କହୁଛନ୍ତି ଯାହା କାଚ ପାଖେ ଭିଡ଼ିଓ ବନେଇବ ସିମ୍ଫୋନି ମଲ୍ କେବେଠୁ ହେଲାଣି ବଟ୍ ଆମେ ବହୁତ ଦିନ ହେଲାଣି ଭାବୁଛୁ ଆସିବୁ ଆସିବୁ ବୋଲି ବଟ୍ ଆସିପାରୁନୁ ତ ଫାଇନାଲି ଆସିଯାଇଛୁ ଏବେ କ'ଣ ଖାଇବୁ କେହି କିଛି ଡିସାଇଡ଼୍ କରିପାରୁନାହାନ୍ତି ସେଇଟା ଅଛି ନା ସେଇଟା ଗୋଟେ ଯେଉଁ ଅଛି ସେପଟେ ସେଇଠି ଥିବ ଏଇ ଜାଣିଛନ୍ତି ମୁଁ ଆସିନଥିଲି ଟେଷ୍ଟ କେଉଁଟା ଅଛି ଟେଷ୍ଟ କେଉଁଟା ଅଛି ଅନେଇଲୁ ଲୋକ ଆଗେ ଏପଟୁ ନ ଦେଖି ଆଗେ ଏପଟୁ ଦେଖିବେ ତମେ କ'ଣ ଖାଇବା କୋଉଟା ଏଇଟା କ'ଣ ଗୋଟେ କୋକାକୋଲା ଦବ ଏଇଟା ଫ୍ରେଞ୍ଚ ଫ୍ରାଇଜ୍ ଦବ ସେଇଟା ହଉଛି 229 ଏଇଟା ଚିକେନ୍ ଟା ମୁଁ ଭେଜ୍ ଖାଇଛି ହଁ ଭେଜ୍ ଥିଲେ ଏଇଟା ଏଇଟା ଭେଜ୍ କୋଉଠୁ ଖାଇବ
चिकेन लार्ज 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 चिकेन तंदूरी पिज्जा दुटा लार्ज देख कौन फ्यूज कौन होता पिला माने कंफ्यूज है कि के कोटा खाइबो खाली चले छन मु एडी आसी साइड रे ठियाली शिवानी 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 तो सरी ला ऑर्डर सारी गया फोटो उठे ते हमें ऑर्डर दे के असला पर एटी बहुत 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 समय वेट करलो पाका बाकी घंटे डेढ़ घंटा पाका बाकी वेट करिचू कारण हमर बहुत सारा ऑर्डर थिला चार पांचटा पिज्जा थिला बर्गर थिला ता सहित किसी कोल्ड ड्रिंक्स भी थिला आउ शिवानी रो कोल्ड कॉफी भी थिला बहुत सारा जिनस थिला जो गुड़े कि बनवा को तो निहाती टाइम लगे तो से बहुत टाइम लगुला से भितर आम एपट सेपट हो मजामस्ती कर गपसप चलू ता भर बहुत बोर भी हो गलु मैं बोर मैंने प्रबल बोर हो गलु खावा को अपेक्षा करमती कि इच्छाटा धीरे धीरे मरी आसाला कहीं एत लेट हो गाला इच्छा ही होता खावाई तो एमती किसी सिचुएसन आमर राम मंदिर आगे भिकारी देखी खाया कमी पड़ी देखिए ये हंगर भी कोई खाया विकल पड़ी सी गोटे शोला ये गोटे पड़ी एम अरे रोहन फोन क्या देखे भोक विकल पड़ी पचार आसनी बट आसमर ड्रिंक्स चल चेयर्स कर चेयर्स अरे ये गोटे पिलार कौन ना सी गोटे मैंगो शेक अर्डर कर मैंगो कफी सीटा के मैंगो कफी अर्डर कर गोटे नुआ ट्राए करना मोर हूँ फांटा मिस्टर को हो जी कोका कोला रोनी रो भी कोका कोला थम्स अप नथिला ये जबर है कि आगुआ थम्स अप टेकि नै दुडी कोले आछ ना आ चलन एटा पिउथिबा आसु ऑर्डर केतले आसु छियो एटा मोर आसिला मोर आसिला पिज्जा उटा आसिबा करो ए काफीटा पिज्जाटा मोर मुर्गी के रेसन कोन अबे एटा पिज्जाटा छोटोडा मोर एटा कोन जदी पिज्जा का देख लो मोर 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 यस खोला बर्तमान रेडी खाली बाइट बा बाइट ओनली बाइट तो बर्गर भीतर सब कौन कौन से देखो कैबेज फैबेज पोड़ी पूरा रेडी है जी वेज खाऊ चंदी ना में सेती लगे हां श्रावण मास ओली वेज चलु छे असे सेटी तारो मैंगो कॉफी मगे जी मु मैंने जाणी भी नी एम गोटे जिनस भी अच्छी बोली से नुह चल कि टेस्ट अच्छी टेस्ट अच्छी
ତାଙ୍କ ଦୁଇ ଜଣଙ୍କର ଆସିନି ଆଉ ୟାର ଗୋଟେ ପିଜ୍ଜା ତୁ ପିଜ୍ଜା କହିଥିଲୁ ନା ଏଇଟା ମିଡିୟମଟା ମାନେ ରେଗୁଲାରଟା ହେଇଥିବ ମୁଁ ପୁରା ଏଇଟାକୁ ଧରିବି ଏମିତି କରି କାମୁଡ଼ି ପୁରା ଆରେ କଣ୍ଟା ଅଛିରେ କ'ଣ ଲାଗୁଛି ଟେଷ୍ଟ ଆରେ ତା ଭିତରେ କ'ଣ ଗୋଟେ ଗୋଲ ଗୋଲ କ'ଣ ଆସୁଛି ସେ ଗୋଲ ଗୋଲ ତା ଭିତରେ କ'ଣ ସବୁ ଅଛି ସେ ପାଟିକି ପଳେଇ ଆସୁଛି ମୋର ଆସିଲା ସେଇଟା ମ୍ୟାଙ୍ଗୋ ଭଳିଆ ଲାଗିଲା ହଁ ସେଇଟା ମ୍ୟାଙ୍ଗୋ ମ୍ୟାଙ୍ଗୋ ଲାଗିଲା ସେତେ ବି ଖାସ ଲାଗୁ ସେତେ ବି ଖାସ ଲାଗୁନି ଖରାପ ନିଜ ଲୋକଟା ଖରାପ ଭାବିଲି ଦେଖିଲି ଗୋଟେ କଥା କହିଲା ଧୀରେ ଧୀରେ ଆସ କାହାର ପିଜା ତାର ମୋର ବର୍ଗର ହେଇଯାଇଛି ମୁଁ ପେଟ ପୁରିବା ପାଇଁ ନାହିଁ ମୁଁ ବର୍ଗରଟା ଖାଇବି ବୋଲି ଇଚ୍ଛା ଥିଲା ବର୍ଗରଟା ଖାଇବି ହଉ ମୁଁ ଖାଉଛି ହେଲା ମୁଁ ମସଲା ବାହାରି ଗଲା ଶିବାନୀ ସେ ପୁରା ଏଟା ପାଟିରେ ପୁରେଇ ଦବ ଏଇଠି ଲାଜ କରୁଛି ବୋଧେ ପବ୍ଲିକରେ ଇଚ୍ଛା ହେଉଛନ୍ତି ପୁରା ପାଟିରେ ପୁରେଇ ଦେବି ଶହେ ଚୋବେଇ ଖାଇଛି ଅଲଗା ଡ୍ରିଙ୍କ ଦେଇଦେଇଛି ନିଅ ଫୋନ କର ନିଅ ନମ୍ବର ଅଛି ଶ୍ରଦ୍ଧାରେ ମଗେଇଥିଲୁ ଫାଷ୍ଟ ଟାଇମ୍ ଟ୍ରାଏ କରିବ ଗ୍ରୀନ୍ ଆପଲ୍ ଦେଇଦେଇଛନ୍ତି ଥିଲା ନା ରୋନି ଶିବାଲୀର ଏକ୍ସପେରିମେଣ୍ଟ ତମେ ଦି ଜଣଙ୍କର ଟ୍ରାଏ କରୁଛ ସେଠି ନା ନନା ଡାକୁଛନ୍ତି କଣ ପାଇଁ ହଉ ଚାଲ ଚାଲ ସେ ଖାଇପାରିଲାନି ଆଉ ଛୋଟ ପିଜାଟା ମଗେଇକି ବି ଖାଇପାରିଲାନି ଦୁଇଟା ତୁ ଖାଇଲୁ ମୁଁ ଗୋଟେ ନନା ଗୋଟେ ଖାଇଲେ ତୁ ଗୋଟେ ଖାଇଲୁ ମୁଁ ସବୁ ଅଶୀ ଗୀତ ଅନାର୍ଯ୍ୟ ଶିକ୍ଷିତ ଲୋକ ଯଦି ଶିକ୍ଷିତ ଲୋକ ଯଦି ଖାଇଥିଲେ ସେଇ ଟେବୁଲରେ ବି ସବୁ ରଖାଯାଇ ସେଥିପାଇଁ ଆମେ ଏଇ ଟେବୁଲରେ ବସିଲେ ରାତିରେ କିଏ କିଏ ସବୁ ଖାଇବ ରାତିରେ ଆଜି ଖାଇବୁ ରାତିରେ ଖାଇବୁ ତୁ କେତେ ଖାଇବୁ ତୁ ମୋର ଖାଉଛୁ କେତେ ଖାଉଛୁ ତୁ ଶୁଣୁନି ରାତିରେ ଖାଇବୁ ଘରେ ଗଲେ
ତମେ ରାତିରେ ଖାଇବ? ମୁଁ ବି ରାତିରେ ଖାଇବିନି, ଆମର ପେଟ ଫୁଲ୍। ଏବେ ଟାଇମ୍ କେତେ ହେଲାଣି ଯିବାନି? 8:40 ହେଲାଣି। ତ ଫିଲହାଲ ଆମେ ଏବେ ଯିବା ଘରକୁ, ତାର ଟିକେ ଗୋଟେ ଗୋଟେ ସେଲିବ୍ରେସନ୍ ଅଛି, ଗୋଟେ କେକ୍ କଟିଂ। ତ ସେଇଟା ସରିଲା ପରେ ଆମେ ଘରକୁ ପଳେଇବୁ। ଚଳନ୍ତୁ, ଆଜିର ବ୍ଲଗ୍ଟା ଏତିକି। ମୁଁ ଜାଣିନି କେତେବେଳେ କ'ଣ ଏଡିଟ୍ ସରିବ, କ'ଣ ହବ, ଯେତେବେଳେ ବି ସରୁ ଦେଖିବେ ଆପଣମାନେ କାଲି ଏଇ ବ୍ଲଗ୍ଟା। ଆଉ ଏଇଟା ହେଉଛି ଜାମୁଗୋଳି ବା ବ୍ଲୁବେରୀ। ଏଇଟା ରୋନିର ଲାଷ୍ଟ କେକ୍। ନା ନା, ଲାଷ୍ଟ କେକ୍ ଅଛି ନା, ଏଇଟା ମିଡିଲ୍ କେକ୍। ହଁ, ମିଡିଲ୍ କେକ୍। ନା ଆର କ'ଣ ଭିଡ଼ିଓ ବନାଏ ନା କାଟି ଦେଉଛନ୍ତି? ଭିଡ଼ିଓ ବନାଏ ନା କାଟି ଦେଉଛନ୍ତି? ବନେ ଆଉ ଆସନ୍ତୁ ଛୁଆ ଖାଇ ଦେଉଛି ଏଇଟା ଆଗ ବି। ହାପି ବର୍ଥଡେ ଟୁ ୟୁ, ହାପି ବର୍ଥଡେ ଟୁ ୟୁ, ହାପି ବର୍ଥଡେ ଡିୟର ରୋନି, ହାପି ବର୍ଥଡେ ଟୁ ୟୁ। କଟିଂ ହୋ ଗଇସ୍, ଦେଖିଲୁ ଏଇଟା ବଢ଼ିଆ କେକ୍ କଟେ, କେତେ ଟାଇମ୍ ଜଳିଲେ ନା। ହଉ ଖୁଆଇ ଦିଅ ସମସ୍ତଙ୍କୁ, ଯାଆନ୍ତୁ ସମସ୍ତଙ୍କୁ ଖୁଆଇ ଦିଅନ୍ତୁ।